ପୁରୀ ଗୋଟିଏ ଏମିତି ଖାଦ୍ୟ ଯାହାକି ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିଥାନ୍ତି। ଆଉ ପୁରୀଟି ଯଦି ଗରମ ଗରମ ହେଇଥିବ, ନରମ ହୋଇଥିବ ଆଉ କ୍ରିସ୍ପି ହେଇଥିବ, ତାର ତ କଥା କିଛି ଅଲଗା। ଆଜି ମୁଁ ସେମିତି ଏକ ପୁରୀର ରେସିପି ନେଇକି ଆସିଅଛି ଯାହାକି ସଫ୍ଟ ହେଇଥିବ, କ୍ରିସ୍ପି ହେଇଥିବ ଆଉ ନରମ ମଧ୍ୟ ହେଇଥିବ, ଆଉ ପୁରା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏମିତି ଫୁଲିକି ରହିଥିବ। ତ ସେ ମୁଁ ଯାହା ଯାହା ଟ୍ରିକ୍ ଆପଣେଇଛି, ଆପଣ ସେଇ ସେଇ ଟ୍ରିକ୍ ଆପଣାନ୍ତୁ, ଭିଡ଼ିଓରେ ଆଗକୁ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ମୋ ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ପୁରୀ ତ ପରଫେକ୍ଟ ବନିବ। ପୁରୀ ବନେଇବା ପାଇଁ ସର୍ବପ୍ରଥମେ ମୁଁ ଗୋଟେ ଚାମଚର ଚିନି ତାକୁ ପାଣିରେ ଭିଜେଇକି ନେଇଯାଇଛି। ଚିନି ପାଣି ପଡ଼ିବା ଦ୍ୱାରା ପୁରୀରେ ଗୋଟେ ବହୁତ ବଢ଼ିଆ କଲର୍ ଆସିଥାଏ। ତାପରେ ଗୋଟେ ଜାଗାରେ ମୁଁ 2 ଗିନା ନେଇଛି ଅଟା। ଆପଣ କପ୍ରେ ବି ମାପିକି ନେଇପାରିବେ, କିନ୍ତୁ ମୁଁ ଗିନାରେ ନେଇଛି। ସେ 2 ଗିନା ଅଟାରେ ମୁଁ ବଡ଼ ବଡ଼ 2 ଚାମଚ ସୁଜି ପକାଇଛି। ସୁଜି ପକାଇବା ଦ୍ୱାରା କ'ଣ ନା ଆମର ପୁରୀଟି କ୍ରିସ୍ପି ରୁହେ। ତାପରେ ମୁଁ ଭଲ ବାସ୍ନା ଆସିବା ପାଇଁ କସ୍ତୁରୀ ମେଥି ପକାଇଛି। ମୁଁ ଯେବେ ବି ପୁରୀ ବନାଏ, କସ୍ତୁରୀ ମେଥି ହିଁ ପକାଏ। ଆଉ ଖାଦ୍ୟ ଭଲ ହଜମ ପାଇଁ ମୁଁ ନେଇଛି ଗୋଟେ ଛୋଟ ଚାମଚ ଜୁଆଣି। ଏବେ ଆଉ ଟିକେ ଭଲ ବାସ୍ନା ଆସିବା ପାଇଁ ମୁଁ ନେଇଛି କିଛି କଳା ଜିରା। ଏସବୁକୁ ନେଇ ସାରିଲା ପରେ ଏବେ ଆଉ ଟିକେ ସେଥିରେ ପଡ଼ିବ ତେଲ। ଆପଣ ତେଲ ଜାଗାରେ ଘିଅ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ତେଲ ୟୁଜ୍ କରିଛି। ଏସବୁକୁ ମିଶାଇକି ଏବେ ମୁଁ ଭଲସେ ତାକୁ ଟିକେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ତାକୁ ଫାଷ୍ଟ ତ ଗୋଟେ 2 ମିନିଟ୍ ମୁଁ ଗୋଳେଇବି। ଗୋଳେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ। ମନେ ରଖିବେ, ଲୁଣ କେବେ ବି ସ୍କିପ୍ କରିବେନି। ପୁରୀରେ ଲୁଣଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବିନା ଲୁଣରେ ପୁରୀ ବିଲକୁଲ ବି ଭଲ ଲାଗେନି, ପୁରା ହାଲକା ହାଲକା ଲାଗେ। ଏବେ ମୁଁ ସେଇ ସବୁ ଜିନିଷକୁ ଭଲସେ ପୁରା 2ରୁ 3 ମିନିଟ୍ ଭଲସେ ହାତରେ ମିଶାଇବି। ହାତରେ ମିଶାଇ ସାରିଲା ପରେ ଏବେ ଦେଖିପାରୁଥିବେ, ପୁରୀର ଅଟା ଆମର ପୁରା ହାତରେ ପୁରା ବାଇଣ୍ଡିଂ ହେଉଛି, ମାନେ ଆମର ଏ ଅଟାଟି ପ୍ରସ୍ତୁତ ହୋଇଯାଇଛି। ଏବେ ଯେଉଁ ଚିନି ପାଣି ରଖିଥିଲି, ତାକୁ ସେ ଅଟା ଦେହରେ ପକାଇଦେଲି। ଏବେ ହାଲକା ହାଲକା ପାଣି ଦେଇ ମୁଁ ଗୋଟେ ଏହାକୁ do ବନେଇବି। ଆଉ ଡୋଟା ଆମର ବିଲକୁଲ ବି ରୁଟି ଯେପରି ବନାଉଛନ୍ତି ସେପରି ବନେଇବେନି। ଆମର ଏଇ ଡୋଟା ପୁରା ହାର୍ଡ଼ ହେବ, କାହିଁକିନା ରୁଟି ଯଦି ଯେପରି ଆପଣ ବନାଉଛନ୍ତି ସେପରି ବନେଇବେ ନା, ତ ଆମର ତେଲ ବହୁତ ପିଇଯିବ। ତେଣୁ ସବୁବେଳେ ମନେ ରଖିବେ, ପୁରୀର ଡୋଟା ପୁରା ଟାଣ ହେବ। ଏବେ ଦେଖନ୍ତୁ, ମୋର ପୁରା ଯେଉଁ ଡୋଟା ପୁରା ଟାଣ ହେଇଛି। ଏମିତି ହିଁ ଟାଣ ଦରକାର, ନହେଲେ ତେଲ ବହୁତ ପିଇବାର ଚାନ୍ସ ଥାଏ। ତ ଏମିତି ମୁଁ ତାକୁ ଭଲସେ ଚକଟିଲି। ମୋତେ 10 ମିନିଟ୍ ଲାଗିଲା ଚକଟି ପାଇଁ। ଆଉ ତା ଉପରେ ଟିକେ ତେଲ ଗ୍ରୀସ୍ କରିକି ତାକୁ ମୁଁ ପୁରା ଅଧଘଣ୍ଟା ପାଇଁ ଘୋଡ଼େଇକି ଛାଡ଼ିଦେବି। ଆପଣ 15 ମିନିଟ୍ ବି ଛାଡ଼ିପାରିବେ, କିନ୍ତୁ ମୋ ପାଖେ ସମୟ ଥିଲା ତ ମୁଁ ଅଧଘଣ୍ଟା ଛାଡ଼ିଦେଲି। ଏବେ ଦେଖନ୍ତୁ, ଅଧଘଣ୍ଟା ପରେ ମୋର ଅଟାଟି ଯେତିକି ମୁଁ ତାକୁ ଟାଣରେ ଦଳିଥିଲି ନା, ଆଉ ଟିକେ ନରମ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ପୁଣି ତାକୁ ମୁଁ 3ରୁ 4 ମିନିଟ୍ ଭଲସେ ଟିକେ ଚକଟି ଦେବି। ଭଲସେ ଚକଟିଲା ପରେ ତାକୁ ମଝିରୁ କ'ଣ କରିବି ନା ଟିକେ କାଢ଼ି ଆଣିବି। କାଢ଼ି ଆଣିକି ପୁରୀ ଯେପରି ଆମର ଗୋଳା ଦରକାର, ମାନେ ଛୋଟ ଛୋଟ ଗୋଳା ଦରକାର, ସେଇ ଛୋଟ ଛୋଟ ଗୋଳା ମୁଁ ହାତରେ ତିଆରି କରିଦେବି। ଏପଟେ ଦେଖନ୍ତୁ, ମୁଁ ଗୋଟେ ଗୋଟେ ଛୋଟ ଛୋଟ ତିଆରି କରୁଛି ଗୋଳା। ଯେହେତୁ ଆମର ଅଟା ଚକଟିଟା ଟିକେ ଟାଣ ଅଛି, ତ ଗୋଳା କରିବା ପାଇଁ ବି ଟିକେ ଟାଇମ୍ ଲାଗିବ, ନହେଲେ ମଝିରୁ ଏମିତି ଫାଟିଯିବ। ତ ଦେଖନ୍ତୁ, ତାକୁ ଭଲସେ ଟିକେ ଆଉ ଟିକେ ହାତରେ ତାକୁ ଭଲସେ ଆଉ ଟିକେ ଚକଟିକି ତାକୁ ଭଲସେ ଗୋଳା ସବୁ ତିଆରି କରିବେ, ଯେପରି ମୁଁ କରୁଛି। ଏପଟେ ଦେଖନ୍ତୁ, ମୁଁ ପୁରା ହାତ ସେ ତାକୁ ଭଲସେ ପୁରା ଗୋଟେ ଗୋଲ ସେପ୍ ଦେଇକି ତାପରେ ତାକୁ ମଝିରେ ପ୍ରେସ୍ କରିକି ଗୋଟେ ପ୍ଲେଟ୍ରେ ଫାଷ୍ଟ ତ ଗୋଳା କରିକି ଥୋଇଦେବି। ତ ଏପଟେ ମୋର ଗୋଳା ହେଇଗଲା। ଗୋଳା ଉପରେ ଟିକେ ତେଲ ଗ୍ରୀସ୍ କରିଦେଇଛି, କାହିଁକି ନା ନହେଲେ ଶୁଖିଯାଏ ନା ଗୋଳା ଗୁଡ଼ା। ତ ତେଲ ଯଦି ଗ୍ରୀସ୍ କରିବେ ତ ଗୋଳା ଶୁଖିବନି। ସେପଟେ ମୁଁ ଯେଉଁଥିରେ ପୁରୀ ବନେଇବି, ତ ସେଇ ଦୁଇଟି ଜାଗାକୁ ମୁଁ ଅଏଲ୍ରେ ଗ୍ରୀସ୍ କରିଦେଇଛି, କାହିଁକି ନା ଅଏଲ୍ ଗ୍ରୀସ୍ କଲେ ନା ପୁରୀ ଆଉ ବିଲକୁଲ ଚିପକିବନି। ତ ଦେଖନ୍ତୁ, ଫାଷ୍ଟ ତ ଏମିତି ତାକୁ ଟିକେ ହାଲକା ସେ ପ୍ରେସ୍ କରିବେ ଆଉ ତାକୁ ଗୋଟେ ପ୍ରପର୍ ଗୋଲର ସେପ୍ ଦେବେ। ମୁଁ ଯେହେତୁ ଅଏଲ୍ ଗ୍ରୀସ୍ କରିଥିଲି, ତ ମୋର ପୁରୀଟି ବିଲକୁଲ ଚିପକୁନି, ଆପଣ ଦେଖିପାରୁଥିବେ। ତ ଗୁଣ୍ଡ ଦେବେନି। ଗୁଣ୍ଡ ଦେଲେ କ'ଣ ନା ତେଲ ପୁରା କାଳିଆ କାଳିଆ ହେଇଯାଏ, ତ ଭଲ ଲାଗେନି। ତ ଏମିତି ତେଲ ଦେଇ ହିଁ ଆପଣ ତାକୁ ବେଲିବେ। ତ ଦେଖନ୍ତୁ, ଏପଟେ ମୁଁ ଯେମିତି ବେଲୁଛି ଆପଣ ସେମିତି ବେଲିବେ। ଆଉ ବେଶୀ ପତଳା ବେଲିବେନି, ମିଡ଼ିୟମ୍ ସାଇଜ୍ ହିଁ ବେଲିବେ। ଆଉ ବେଶୀ ପତଳା ବେଲିଲେ ବି ଭଲ ନାହିଁ, ବେଶୀ ମୋଟା ବେଲିଲେ ବି ଭଲ ନାହିଁ। ତ ମିଡ଼ିୟମ୍, ଯେପରି ମୁଁ ବେଲିଛି ପୁରା ମିଡ଼ିୟମ୍, ସେହିପରି ବେଲିବେ। ତ ଗୋଟେ ଗୋଟେ କରି ମୁଁ ସବୁ ପୁରୀକୁ ବେଲି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେବି। ଏବେ ଦେଖନ୍ତୁ, ମୋର ସବୁ ପୁରୀ ବେଲି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତାପରେ ଆମେ ତାକୁ କ'ଣ କରିବା? ତେଲରେ ଛାଣିବା। ତ ସେପଟେ ମୁଁ ଗୋଟେ କଢ଼େଇରେ କିଛି ତେଲ ଗରମ କରିଦେଇଥିଲି ଆଉ ଟିକେ ଲୁଣ ପକାଇଲି। କ'ଣ ନାଇଁ ନା ଲୁଣ ପକାଇଲେ ପୁରୀରେ ବେଶୀ ତେଲ ପିଏ ନାହିଁ। ଏପଟେ ମୋର ଦେଖନ୍ତୁ, ମୁଁ ଟିକେ ଚେକ୍ କଲି ଆମର ତେଲଟି ଗରମ ହେଇଛି ନା ନାହିଁ। ତ ତେଲ ମୋର ପୁରା ଗରମ ହେଇଯାଇଥିଲା। ଏବେ ପୁରୀ ଗୋଟେ ମୁଁ ତେଲରେ ପକାଇକି ତାକୁ ଭଲସେ ପ୍ରେସ୍ କରିଦେଲି। ତ ଆପଣ ଦେଖିପାରୁଥିବେ ମୋର ପୁରୀଟି କେମିତି ଫୁଲିଛି। ଯେହେତୁ ଆମେ ଚିନି ଦେଇଥିଲେ, ଚିନି ଦେବା ଦ୍ୱାରା କ'ଣ ହୁଏ ନା ଆମର ପୁରୀରେ ଗୋଟେ ଭଲ କଲର୍ ଆସିଥାଏ। ତ ଯେପରି ମୋର ପୁରୀ ଦରକାର ଥିଲା, ପୁରା ପରଫେକ୍ଟ ସେପରି ପୁରୀ ହୋଇଛି। ଆପଣ ଯେବେ ବି ପୁରୀ ପକାଇବେ, ଟିକେ କେୟାରଫୁଲି ପକାଇବେ, କାରଣ ତେଲ ଛିଟକିବାର ବହୁତ ଚାନ୍ସ ଥାଏ। ଫାଷ୍ଟ ତ ପୁରୀ ପକାଇଦେବେ, ତାକୁ ଟିକେ ମଝିରେ ଏମିତି ହାଲକା ହାଲକା ପ୍ରେସ୍ କରିଦେବେ, ପୁରୀ ଆପଣଙ୍କର ସବୁ ଫୁଲି ଯିବ। ଏପଟେ ଦେଖନ୍ତୁ, ମୁଁ ଗୋଟିଏ ଗୋଟିଏ କରି ସବୁ ପୁରୀକୁ ମୁଁ ଛାଣିଦେଲି। ସାଙ୍ଗମାନେ, ଏପଟେ ମୋର ଗରମ ଗରମ ପୁରୀ ରେଡ଼ି ହେଇଗଲା। ଆପଣ ଦେଖୁଥିବେ ପୁରୀ କିପରି ଫୁଲିକି ଅଛି, ଆଉ କଲର୍ ମଧ୍ୟ କେମିତି ଆସିଛି, ଆଉ ଲୁକ୍ ୱାଇଜ୍ ବି କେମିତି ଅଛି। ଆପଣ ନିଶ୍ଚୟ ଜାଣିପାରୁଥିବେ ପୁରୀ ମୋର କେତେ ସଫ୍ଟ ହେଇଥିବ, କେତେ ନରମ ହେଇଥିବ, ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଥିଲା। ତ ଏପରି ପୁରୀ ନିଶ୍ଚୟ ନିଜ ଘରେ ଟ୍ରାଏ କରନ୍ତୁ। ଏବେ ମୁଁ ଗରମା ଗରମ ସର୍ଭ କରିଦେବି ତାକୁ ମିକ୍ସ ଭେଜ୍ ସହିତ। ତ ଆପଣ ପୁରୀକୁ ଦେଖି ଜାଣିପାରୁଥିବେ ପୁରୀ ମୋର କେତେ କ୍ରିସ୍ପି ହେଇଛି। ତ ମୋର କ୍ରିସ୍ପି ହେଇଛି କି ନାହିଁ, ମୁଁ ଆପଣଙ୍କୁ ଟିକେ ଚେକ୍ କରି ଏବେ ଦେଖେଇବି। ଆପଣ ଜାଣିପାରିବେ, ଆପଣଙ୍କୁ ଅନୁମାନ ହେଇଯିବ ଯେ ପୁରୀଟି କେତେ କ୍ରିସ୍ପି ଅଛି। ତ ଏପଟେ ଦେଖନ୍ତୁ, ମୁଁ ପୁରୀଟିକୁ ଟିକେ ପକେଇକି ଦେଖିବି, ତ ଆପଣ ଜାଣିପାରୁଥିବେ ପୁରୀଟି ମୋର କେତେ କ୍ରିସ୍ପି ହେଇଛି। ତ ତାକୁ ମୁଁ ଗରମା ଗରମ ମିକ୍ସ ଭେଜ୍ ସହିତ ସର୍ଭ କରିଦେଲେ। ଆପଣ ମଟର ତରକାରୀ ସହିତ ମଧ୍ୟ ଖାଇପାରିବେ, ଆପଣ ଚଟଣି ସହିତ ମଧ୍ୟ ଖାଇପାରିବେ, କିନ୍ତୁ ଆମେ ମିକ୍ସ ଭେଜ୍ ସହିତ ପସନ୍ଦ କରୁ। ତ ଆଜିକାର ପୁରୀର ରେସିପି କିପରି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ। ଆଉ ଏଇ ଟ୍ରିକ୍ ସହିତ ଆପଣ ଯଦି ପୁରୀ ବନେଇବେ ନା, ଆପଣ ପୁରୀ ପୁରା ପରଫେକ୍ଟ ବନିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ ଆଉ ସେୟାର କରିଦେବେ। ତ ରହୁଛି ସାଙ୍ଗମାନେ, ନମସ୍କାର।